ଦେଖୁଛି ମୁଁ ଦେଖୁଛି ଦୁନିଆରେ ସମସ୍ତେ ସମସ୍ତଙ୍କୁ ଠକି ଦେଇପାରନ୍ତି କିନ୍ତୁ ଏ ବତଲ ବନ୍ଧୁ କିନ୍ତୁ ଏ ବତଲ ବନ୍ଧୁ କେବେ କାହାକୁ ଠକି ଦେଇପାରେ ନା ଏମ୍ ଆଇ କରେକ୍ଟ ମୁଁ ଠିକ୍ କହିଛି ନା ବନ୍ଧୁ ତମେ ମଦ ପିଇଛ ୟେସ୍ ୟେସ୍ ମୁଁ ମଦ ପିଇଛି ଆଇ ଏମ୍ ମଧୁଆ ମାତା ନଷ୍ଟ ଚରିତ୍ର କୁମାର ମହାପାତ୍ର ଆଉ ମୋତେ ମଦ ପିଇବା ପାଇଁ ବାଧ୍ୟ କରିଛ କେବଳ ତମେ ୟେସ୍ ତମେ ମୁଁ ପଚାରେ ମୋତେ ଛାଡ଼ି ଆଉ କେତେ